हाय फ्रेंड्स, आईएन डिजिटल लर्निंग चैनल को आपको स्वागत। आज आम आलोचना करबा केते गुडी रोग संबंधी एवं डॉक्टर मानक पई व्यवहृत हेउथिबा वर्ड्स। गोटे डॉक्टर तो सब प्रकार रोग को ट्रीटमेंट करि न थांती। केहू रोग को केहू डॉक्टर ट्रीटमेंट करि थांती। आजिर वीडियो रे आमे आज आलोचना करबा। लेट्स स्टार्ट टुडेस वीडियो। कार्डियोलॉजिस्ट कार्डियोलॉजिस्ट रो ओडिया अर्थ हेउची हृदरोग विशेषज्ञ। हृदरोग विशेषज्ञ ଯେଉଁ ଡକ୍ଟର ହାର୍ଟ ରିଲେଟେଡ୍ ଡିଜିଜ୍ କୁ ଟ୍ରିଟମେଣ୍ଟ କରିଥାନ୍ତି ବା ହୃଦୟ ସମ୍ବନ୍ଧୀୟ ରୋଗକୁ ଟ୍ରିଟମେଣ୍ଟ କରିଥାନ୍ତି ତାଙ୍କୁ ଆମେ ସାଧାରଣତଃ କାର୍ଡିଓଲୋଜିଷ୍ଟ କହିଥାଉ। ଡେଣ୍ଟିଷ୍ଟର ଓଡ଼ିଆ ଅର୍ଥ ହେଉଛି ଦାନ୍ତ ବିଶେଷଜ୍ଞ। ଯେଉଁ ଡକ୍ଟର ଦାନ୍ତ ସମ୍ବନ୍ଧୀୟ ରୋଗକୁ ଟ୍ରିଟମେଣ୍ଟ କରିଥାନ୍ତି ତାଙ୍କୁ ଆମେ ଡେଣ୍ଟିଷ୍ଟ କହିଥାଉ। ପାଇରିଆ ହେଲା ବା ଦାନ୍ତ କୌଣସି କାରଣରୁ ଉପାଡ଼ିବା ଯେକୌଣସି ଦାନ୍ତ ସମ୍ବନ୍ଧୀୟ ରୋଗକୁ ଟ୍ରିଟମେଣ୍ଟ କରିବା ପାଇଁକି ଆମେ ଗୋଟେ ଡେଣ୍ଟିଷ୍ଟ ମାଙ୍କ ସହିତ ପରାମର୍ଶ କରିଥାଉ। ନେକ୍ସଟ ଡର୍ମାଟୋଲୋଜିଷ୍ଟର ଓଡ଼ିଆ ଅର୍ଥ ହେଉଛି ଚର୍ମ ରୋଗ ବିଶେଷଜ୍ଞ। ଯେଉଁ ଡକ୍ଟର ଚର୍ମ ସମ୍ବନ୍ଧୀୟ ରୋଗକୁ ଟ୍ରିଟମେଣ୍ଟ କରିଥାନ୍ତି ବା ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମକୁ ଟ୍ରିଟମେଣ୍ଟ କରିଥାନ୍ତି ତାଙ୍କୁ ଆମେ ଡର୍ମାଟୋଲୋଜିଷ୍ଟ କହିଥାଉ। ଉଦାହରଣ ସ୍ୱରୂପ ହେଲା ଭାତୁଡ଼ି ବାହାରିଲା, କୌଣସି କାରଣରୁ ବଏଲ୍ସ ବାହାରିଲା, ଡେଣ୍ଡ୍ରଫ ହଉଛି, ହେୟାର ଫଲ୍ ହଉଛି, ଏଇ ସବୁ ପ୍ରୋବ୍ଲେମକୁ ଆମେ ସଲ୍ଭ କରିବା ପାଇଁ ହେଲେ ଆମେ ଡର୍ମାଟୋଲୋଜିଷ୍ଟକୁ କନସଲ୍ଟ କରିଥାଉ। ଏଣ୍ଡୋକ୍ରାଇନୋଲୋଜିଷ୍ଟର ଓଡ଼ିଆ ଅର୍ଥ ହେଉଛି ଏଣ୍ଡୋକ୍ରାଇନ ଗ୍ରନ୍ଥି ଏବଂ ହର୍ମୋନ ସମ୍ବନ୍ଧୀୟ ପ୍ରୋବ୍ଲେମକୁ ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରିଥାନ୍ତି ତାଙ୍କୁ ଆମେ ସାଧାରଣତଃ ଏଣ୍ଡୋକ୍ରାଇନୋଲୋଜିଷ୍ଟ କହିଥାଉ। ଉଦାହରଣ ସ୍ୱରୂପ ହେଲା ଗଳଗଣ୍ଡ ରୋଗ ଯେଉଁଟା କି ଥାଇରଏଡ୍ ପ୍ରୋବ୍ଲେମ କୁହନ୍ତି। ଆମେ ଥାଇରଏଡ୍ ପ୍ରୋବ୍ଲେମକୁ ଆମେ ଟ୍ରିଟମେଣ୍ଟ କରିଥାଉ ସାଧାରଣତଃ ଏଣ୍ଡୋକ୍ରାଇନୋଲୋଜିଷ୍ଟକୁ ପରାମର୍ଶ କଲେ ଆମେ ଥାଇରଏଡ୍ ଟ୍ରିଟମେଣ୍ଟ କରିଥାଉ। ଆଉ ଡାଇବେଟିସ୍ ଗୋଟେ ଚେକ୍ କରନ୍ତି ଆମେ ଡାଇବେଟିସ୍ ଯଦି ବି ଆପଣଙ୍କ ପାଖରେ ଅଛି ଆପଣ ଗୋଟେ ଏଣ୍ଡୋକ୍ରାଇନୋଲୋଜିଷ୍ଟଙ୍କୁ ପରାମର୍ଶ କରିବା ଠିକ୍। ନେକ୍ସଟ ଗାଇନାକୋଲୋଜିଷ୍ଟ ହେଲା ଯେଉଁ ଡକ୍ଟର ୱୁମେନ୍ ରିଲେଟେଡ୍ ପ୍ରୋବ୍ଲେମକୁ ଟ୍ରିଟମେଣ୍ଟ କରିଥାନ୍ତି ସେ ଡକ୍ଟରଙ୍କୁ ଆମେ ସାଧାରଣତଃ ଗାଇନାକୋଲୋଜିଷ୍ଟ କହନ୍ତି। ନେକ୍ସଟ ନ୍ୟୁରୋଲୋଜିଷ୍ଟର ଓଡ଼ିଆ ଅର୍ଥ ହେଉଛି ସ୍ନାୟୁ ବିଶେଷଜ୍ଞ। ଯେଉଁ ଡକ୍ଟର ସ୍ନାୟୁ ରିଲେଟେଡ୍ ବା ସ୍ନାୟୁ ସମ୍ବନ୍ଧୀୟ ରୋଗକୁ ଟ୍ରିଟମେଣ୍ଟ କରିଥାନ୍ତି ତାଙ୍କୁ ଆମେ ନ୍ୟୁରୋଲୋଜିଷ୍ଟ କହିଥାଉ। ଉଦାହରଣ ସ୍ୱରୂପ ହେଲା ମାଇଗ୍ରେନ ଗୋଟେ ଡିଜିଜ୍ ଯୋଉଟା ଓଡ଼ିଆରେ ଆମେ କୁହନ୍ତି ଅଧକପାଳି ମୁଣ୍ଡ ବ୍ୟଥା ଯୋଉଟା କୁହନ୍ତି ଆମେ ସେଇ ରୋଗକୁ ଆମେ ଟ୍ରିଟମେଣ୍ଟ କରିବାକୁ ହେଲେ ଗୋଟେ ନ୍ୟୁରୋଲୋଜିଷ୍ଟକୁ ପରାମର୍ଶ କରିଥାନ୍ତି। ଠିକ ଅଛି। ଆଉ ଗୋଟେ ପିଲା ଜନ୍ମ ହଉଛି ତାର ବୟସ ଅନୁପାତରେ ଯଦି ତାର ମାନସିକ ବିକାଶ ନ ହେଉଛି ଆମେ ସାଧାରଣତଃ ନ୍ୟୁରୋଲୋଜିଷ୍ଟକୁ ପରାମର୍ଶ କରିଥାନ୍ତି। ଠିକ ଅଛି। ଅଙ୍କୋଲୋଜିଷ୍ଟର ଓଡ଼ିଆ ଅର୍ଥ ହେଉଛି ଟ୍ୟୁମର ବା କର୍କଟ ରୋଗ ବିଶେଷଜ୍ଞ। ଯେଉଁ ଡକ୍ଟର ଟ୍ୟୁମର ବା କ୍ୟାନ୍ସର ଓଡ଼ିଆ ଅର୍ଥ ହେଉଛି କର୍କଟ ରୋଗ। ଯେଉଁ ଡକ୍ଟର ଟ୍ୟୁମର ବା କର୍କଟ ରୋଗକୁ ଟ୍ରିଟମେଣ୍ଟ କରିଥାନ୍ତି ତାଙ୍କୁ ଆମେ ଅଙ୍କୋଲୋଜିଷ୍ଟ କହିଥାଉ। ନେକ୍ସଟ ପେଡିଆଟ୍ରିସିଆନର ଓଡ଼ିଆ ଅର୍ଥ ହେଉଛି ଶିଶୁ ବିଶେଷଜ୍ଞ। ଯେଉଁ ଡକ୍ଟର ଛୋଟ ପିଲାମାନଙ୍କର ଡିଜିଜକୁ ଟ୍ରିଟମେଣ୍ଟ କରିଥାନ୍ତି ଛୋଟ ପିଲାମାନଙ୍କର ସାଧାରଣତଃ ଥଣ୍ଡା ଜ୍ୱର କାଶ ଏଇ ସବୁ ସାଧାରଣ ପ୍ରୋବ୍ଲେମକୁ ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରିଥାନ୍ତି ଛୋଟ ପିଲାମାନଙ୍କର ସ୍ପେଶାଲି ଛୋଟ ପିଲାମାନଙ୍କର ରୋଗକୁ ଟ୍ରିଟମେଣ୍ଟ କରିଥାନ୍ତି ସେଇ ଡକ୍ଟର ମାନଙ୍କୁ ଆମେ ପେଡିଆଟ୍ରିସିଆନ କହିଥାଉ। ସାଇକୋଲୋଜିଷ୍ଟର ଓଡ଼ିଆ ଅର୍ଥ ହେଉଛି ମନୋବିଜ୍ଞାନ ବିଶେଷଜ୍ଞ। ଯଦିଓ ଏଠି ପି ରେ ଆରମ୍ଭ ହେଇଛି ଏଠି ପି ସାଇଲେଣ୍ଟ ରଖିବେ ଉଚ୍ଚାରଣ ସାଇକୋରୁ ଷ୍ଟାର୍ଟ ସାଇକୋଲୋଜିଷ୍ଟ ଠିକ ଅଛି ସ ଉଚ୍ଚାରଣ ଆସିବ ପି ଏଠି ସାଇଲେଣ୍ଟ ରଖିବେ। ଯେଉଁ ଡକ୍ଟର ଗୋଟେ ଲୋକର ମାନସିକ ଅବସ୍ଥାକୁ କାଉନସିଲିଂ କରିଥାନ୍ତି ବା ତା ଷ୍ଟ୍ରେସ୍ ଲେଭେଲ କୋଉ ମାତ୍ରାରେ ଅଛି ଷ୍ଟ୍ରେସ୍ ଲେଭେଲ କେଉଁ ମାତ୍ରାରେ ଅଛି ତାର ମାନସିକ ଦୁଶ୍ଚିନ୍ତାର କାରଣ କଣ ଅନେକ କ୍ଷେତ୍ରରେ ସୁଇସାଇଡ କେସ୍ ବି ହଉଛି ସେଇ ସବୁର ଅବସ୍ଥାକୁ ସେଇ ସବୁ ମାଇଣ୍ଡ ଡକ୍ଟର ଆକ୍ଚୁଆଲି କହିବାକୁ ଗଲେ ସାଇକୋଲୋଜିଷ୍ଟର ଓଡ଼ିଆ ଅର୍ଥ ହେଉଛି ମାଇଣ୍ଡ ଡକ୍ଟର। ଗୋଟେ ଲୋକର ମାନସିକ ଅବସ୍ଥା
ତ मनरे कम चली से सब को काउंसलिंग करबा पाई कि जे डॉक्टर ट्रीटमेंट करिथांती जे डॉक्टर ट्रीटमेंट बा काउंसलिंग करिथांती तांको हमें साइकोलॉजिस्ट कहि थां। नेक्स्ट साइकियाट्रिस्ट। साइकियाट्रिस्ट रो ओडिया अर्थ होची मानसिक रोग विशेषज्ञ। मानसिक रोग विशेषज्ञ साधारणतः में कौन कहबे ना मेंटल पेशेंट पागला पेशेंट मानकु जे डॉक्टर ट्रीटमेंट करिथांती तांको हमें साइकियाट्रिस्ट बोली कहि थां। ऑर्थोपेडिक डॉक्टर। ऑर्थोपेडिक डॉक्टर है अस्थि विशेषज्ञ जो डॉक्टर बोन रिलेटेड प्रॉब्लम को ट्रीटमेंट करि थांती कौन से कारण बोन फ्रैक्चर हो गला बोन डैमेज हो गला एक्सीडेंट हो बा विभिन्न कारण ये सब प्रॉब्लम को बोन रिलेटेड प्रॉब्लम को जो डॉक्टर ट्रीटमेंट करि थांती तांको हमें ऑर्थोपेडिक डॉक्टर बोली कहि थां। यूरोलॉजिस्ट। यूरोलॉजिस्ट रो ओडिया अर्थ होउची मूत्राशय एवं वृकक डाक्टर। साधारणतः किडनी डॉक्टर बोली कहते किडनी वृकक संबंधी रोग को जो डॉक्टर ट्रीटमेंट करिथांती किडनी रिलेटेड प्रॉब्लम को जो डॉक्टर ट्रीटमेंट करिथांती तांको हमें यूरोलॉजिस्ट बोली कहि थां। आज वीडियो आपण मानकु केमती लागिला कमेंट बॉक्स रे जणांतु आ जदि भी किछि डाउट थाए कमेंट मते पचारंतु ट्राई करबे आंसर देबा पई आ जदि भी मो चैनल को सब्सक्राइब करना सब्सक्राइब करी पाखरे थिबा बेल आइकन को प्रेस करी ऑल नोटिफिकेशन क्लिक कर दियंतु। थैंक यू।